ପାହାଡ଼ ଖୋଳିଲେ ସୁନା। ପାହାଡ଼ ସାରା ଭରି ରହିଛି ଏହି ଗାଢ଼ ହଳଦୀ ରଙ୍ଗର ଚକମକିଆ ମୂଲ୍ୟବାନ ଧାତୁ। ମୁଠାଏ ମାଟିରେ 90 ଭାଗ ଖାଣ୍ଟି ସୁନା। ସୁନା ଆବିଷ୍କାର ପରେ ପାହାଡ଼ ଖୋଳି ଘରକୁ ମାଟି ବୋହି ନେଲେ ଗାଁ ଲୋକେ। ଘଟଣାସ୍ଥଳକୁ ଛୁଟିଲା ଦେଶ ସାରା ଲୋକଙ୍କର ସୁଅ। ସୁନା କେତେ ମୂଲ୍ୟବାନ, ଅତ୍ୟାବଶ୍ୟକୀୟ ଆଉ ସୁନା ପାଇଁ ଲୋକମାନେ କେମିତି ବ୍ୟାକୁଳ ହୁଅନ୍ତି ସେ କଥା ଭାରତୀୟମାନଙ୍କ ଠାରୁ ବିଶ୍ୱରେ ଅଧିକ କେହି ଜାଣିନାହାନ୍ତି। ଆମ ଦେଶରେ ଥିଲାବାଲା ଆଉ ନଥିଲାବାଲା ସମସ୍ତଙ୍କର ଅତି ପ୍ରିୟ ଜିନିଷ ସୁନା ବା ଏଥିରେ ତିଆରି ହୋଇଥିବା ବିଭିନ୍ନ ଅଳଙ୍କାର। ସୁନା ପୁଣି ଦେଶର ଅର୍ଥନୀତିରେ ମଧ୍ୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତେବେ ଆପଣ ଯଦି ହଠାତ୍ ଶୁଣିବାକୁ ପାଆନ୍ତି ଆପଣଙ୍କ ଗାଁ ନିକଟରେ ଥିବା କୌଣସି ଜଙ୍ଗଲ କିମ୍ବା ପାହାଡ଼ରେ ମାଟି ଖୋଳିବା ମାତ୍ରେ ଖାଣ୍ଟି ସୁନା ମିଳୁଛି, ନିଶ୍ଚୟ ଖୁସିରେ ପାଗଳ ହୋଇଯିବେ। କାହିଁକି ନା ସୁନା ଏମିତି ସହଜରେ ସିଧା ସିଧା ମାଟିରୁ ମିଳିନଥାଏ, ସେଥିପାଇଁ ଅନେକ ପ୍ରକାର ପ୍ରକ୍ରିୟା ବା ପଦ୍ଧତି ଗ୍ରହଣ କରିବାକୁ ପଡ଼ିଥାଏ। ତେବେ ସତରେ କିନ୍ତୁ ପାହାଡ଼ ଖୋଳିବା ମାତ୍ରେ ମିଳୁଛି ସୁନା? ସେମିତି ଏକ ପାହାଡ଼ ଆବିଷ୍କୃତ ହୋଇଛି ମଧ୍ୟ ଆଫ୍ରିକୀୟ ଦେଶ ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋରେ। କିଛିଦିନ ତଳେ ଏହି ଦେଶର ଦକ୍ଷିଣ କିଭୁ ପ୍ରଦେଶ ଲୁହିନୀ ନାମକ ଗାଁ ପାଖରେ ଥିବା ପାହାଡ଼ରେ ସୁନା ଅଛି ବୋଲି ଜଣାପଡ଼ିବା ପରେ କେବଳ ସେହି ଗାଁ ନୁହେଁ, କଙ୍ଗୋର ବିଭିନ୍ନ ଅଞ୍ଚଳରୁ ଖଣି ମାଲିକ ଓ ସୁନା ବେପାରୀଙ୍କ ସୁଅ ଛୁଟିବାରେ ଲାଗିଥିଲା। ଜଣେ ସାମ୍ବାଦିକ ଖବର ପାଇ ସେଠାରେ ପହଞ୍ଚି ଯେଉଁ ଦୃଶ୍ୟ ଦେଖିଥିଲେ ତାକୁ ରେକର୍ଡ କରି ନିଜ ଟ୍ୱିଟର ପେଜ୍ରେ ସେୟାର କରିଥିଲେ, ଯାହା ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ କେମିତି ପାହାଡ଼ର ମାଟି ଉପରେ ଓ ଖୋଳିଥିବା ଖାଲରେ କୋଡ଼ି କୋଦାଳ ଧରି ରୁଣ୍ଡ ହୋଇଛନ୍ତି ଲୋକେ, ଏପରିକି ଖାଲି ହାତରେ ମଧ୍ୟ ଖେଳାଇ ପକାଉଛନ୍ତି ପାହାଡ଼ର ମାଟି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କେମିତି ସେମାନେ ଏହି ମାଟିରୁ ସୁନା ପାଉଛନ୍ତି? ପ୍ରକୃତରେ ପାହାଡ଼ର ସେହି ମାଟିରେ ମିଶି ରହିଛି ପ୍ରାୟ 60ରୁ 90 ଭାଗ ଖାଣ୍ଟି ସୁନା। ଘରକୁ ନେଇ ପାଣିରେ ଧୋଇବା ପରେ ପୁରା ଚକମକ ଦିଶୁଛି ଏହି ଗାଢ଼ ହଳଦିଆ ରଙ୍ଗର ଧାତୁଟି। ଏହି ଦୃଶ୍ୟରେ ଦେଖନ୍ତୁ କେମିତି ଧୁଆଯାଉଛି ସେହି ମାଟି ଆଉ ସେଥିରୁ ବାହାର କରାଯାଉଛି ସୁନା। ତେବେ ଏହି ଖବରରେ ଶେଷକୁ ଟିକେ ଛୋଟ ଟ୍ୱିଷ୍ଟ ରହିଛି। ଦିନକୁ ଦିନ ପାହାଡ଼ ପାଖରେ ଲୋକ ସଂଖ୍ୟା ବଢ଼ିବା ଖବର ପାଇ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ କଙ୍ଗୋ ସରକାର ଅଞ୍ଚଳଟିକୁ ପ୍ରବେଶ ନିଷେଧ ବୋଲି ଘୋଷଣା କରିଦେଇଛନ୍ତି। କଙ୍ଗୋରେ କେବଳ ସୁନା ନୁହେଁ, ବିଭିନ୍ନ ଅଞ୍ଚଳରେ ହୀରା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଧାତୁର ଖଣି ମଧ୍ୟ ମିଳିଥାଏ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।